ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ବହୁତ ଜଲ୍ଦି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ଫଳାଫଳ। ତ ଫ୍ରେଣ୍ଡ ଆସନ୍ତୁ ଜାଣିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ଫଳାଫଳ କେବେ ପ୍ରକାଶ ପାଇବ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଫ୍ରେଣ୍ଡ ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ସାଧାରଣ ନିର୍ବାଚନ ପରିଚାଳନା ଅଧ୍ୟାପକମାନଙ୍କ ଅସହଯୋଗ ମଧ୍ୟରେ ଯୁକ୍ତ 2 ବିଜ୍ଞାନ ବିଭାଗ ଖାତା ଦେଖା ଶେଷ ହୋଇଛି। ରାଜ୍ୟର 36 ଇ ମୂଲ୍ୟାୟନ କେନ୍ଦ୍ରରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରୁ ପ୍ରାୟ 7.5 ଲକ୍ଷ ଉତ୍ତର ଖାତା ଦେଖା ଚାଲିଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗର ପ୍ରାୟ 5.5 ଲକ୍ଷ ଉତ୍ତର ଖାତା ଦେଖା ସରିଯାଇଛି। ତେଣୁ ଆସନ୍ତା 3-4 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେକୌଣସି ପ୍ରକାରେ ଚଳିତ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ବାଣିଜ୍ୟ କଳା ଧନ୍ଦାମୂଳକ ଶିକ୍ଷା ବିଭାଗରେ ଉତ୍ତର ଖାତା ଗୁଡ଼ିକୁ ଏପର୍ଯ୍ୟନ୍ତ ଶେଷ ହୋଇନି। ତେଣୁ ଉକ୍ତ ବିଭାଗ ଗୁଡ଼ିକରେ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହେବ। 58 ମାନୁଆଲ ମୂଲ୍ୟାଙ୍କନ କେନ୍ଦ୍ରରେ ଏବେ ବି ଖାତା ଦେଖା ଚାଲିଛି। ଆହୁରି 4-5% ଖାତା ଦେଖା ଶେଷ ହୋଇ ଏଥିପାଇଁ 6-7 ଦିନ ଲାଗିବ। ତେଣୁ ଜୁନ୍ 2 ସପ୍ତାହରେ ଫଳ ପ୍ରକାଶ ପାଇବାର ସମ୍ଭାବନା ଅଧିକ ରହିଛି। ଗତବର୍ଷ ମଧ୍ୟ ଜୁନ୍ 2 ସପ୍ତାହରେ ଫଳ ପ୍ରକାଶ ପାଇଥିଲା। ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପରୀକ୍ଷା ଖାତା ମୂଲ୍ୟାୟନ ସମୟରେ ନିର୍ବାଚନ ହେବାରୁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। ଯେଉଁଠାରେ ଖାତା ମୂଲ୍ୟାୟନ ହେବାର ଥିଲା ସେଠାରେ EVM ରଖାଯାଇଥିଲା। ଭୋଟିଂ ଲାଗି ପ୍ରସ୍ତୁତି ଚାଲିଥିଲା। ଯେଉଁ ଅଞ୍ଚଳରେ ନିର୍ବାଚନ ଥିଲା ସେଠାରେ 4 ଦିନ ଲେଖାଏଁ ଖାତା ଦେଖା ବନ୍ଦ କରିବାକୁ ପଡ଼ିଥିଲା। ଏହାରି ଭିତରେ ଅଧ୍ୟାପକମାନେ ମଧ୍ୟ ଅସହଯୋଗ କରିଥିଲେ, ଖାତା ଦେଖିବାକୁ ଆସିନଥିଲେ। May 1 ସପ୍ତାହରେ ସ୍ୱାଭାବିକ ସ୍ଥିତି ଫେରିଲା ବେଳକୁ ବାତ୍ୟା ଫନି ଯୋଗୁଁ ବହୁ ଜିଲ୍ଲାରେ ଖାତା ଦେଖା ପ୍ରଭାବିତ ହେଲା। ଖୋର୍ଦ୍ଧା ପୁରୀ କଟକ ଜିଲ୍ଲାରେ 10-12 ଦିନ ପର୍ଯ୍ୟନ୍ତ ଇ ମୂଲ୍ୟାୟନ ବନ୍ଦ ରହିଥିଲା। ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ, ତେଣୁ ଏଥର ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ଗତବର୍ଷ May 19 ବିଜ୍ଞାନ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥର May ଶେଷ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜ୍ଞାନ ବିଭାଗର ଇ ମୂଲ୍ୟାୟନ ଆଜି ଶେଷ ହୋଇଛି। ମାର୍କ ପ୍ରୋସେସିଂ ଲାଗି ଆଉ 2-3 ଦିନ ସମୟ ଲାଗିବ। ରେଜଲ୍ଟ ପ୍ରସ୍ତୁତ ଲାଗି ବୁଧବାର ପରିଷଦର ବରିଷ୍ଠ ଅଧିକାରୀ ହାଇଦ୍ରାବାଦ ସ୍ଥିତ ଫାର୍ମକୁ ଯିବେ। ସେଠାରେ 2 ଦିନ ସମୟ ଲାଗିବ। ଗୁରୁବାର ରାତି ସୁଦ୍ଧା ସବୁ କାର୍ଯ୍ୟ ଠିକ୍ ଭାବେ ହୁଏ ତେବେ 31 ତାରିଖରେ ଫଳ ପ୍ରକାଶ କରାଯିବ, ନହେଲେ June 1 କିମ୍ବା 2 ତାରିଖରେ ଫଳ ପ୍ରକାଶ କରିବାକୁ ଯୋଜନା ହୋଇଛି। ତେବେ ଶୀଘ୍ର ରେଜଲ୍ଟ ପ୍ରକାଶ କରିବା ପାଇଁ ଯେମିତି ଫୁଲ୍ ରେଜଲ୍ଟ ନ ହୁଏ ସେଥିପ୍ରତି ପରିଷଦ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି। ତ ଫ୍ରେଣ୍ଡ ଆପଣମାନେ ଜାଣିଲେ, ଫ୍ରେଣ୍ଡ ଆପଣମାନେ ଏହିଭଳି ପ୍ରତି ଖବର ଜାଣିବା ପାଇଁ ଏହି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଏଭଳି ନୂଆ ନୂଆ ଖବର। ଦେଖାବା।